କାଲି ଯାଇଥିଲେ ମା ତାରିଣୀଙ୍କ ମନ୍ଦିର। ଅନେକ ଭକ୍ତ, ଅନେକ ଗହଳି। ପୂଜା ସାରି ଆସି ବାହାରେ ଦେଖେ ତ କିଛି ଏମିତି। ଜଣେ ଭକ୍ତ ଗୋଟେ ଛେଳିକୁ ଧରି ମନ୍ଦିରକୁ ଆସିଛି। ମୁଁ ତାଙ୍କୁ ପଚାରିଲି, ଏ ଛେଳିଟାକୁ କ'ଣ କରିବ? ସେ ତାଙ୍କର ପୁଅକୁ ଦେଖେଇ ମୋତେ କହିଲେ, ମୋର ଏଇ ପୁଅକୁ କ୍ୟାନ୍ସର ହେଇଥିଲା। ମୋ ମାଆଙ୍କ ପାଖେ ମାନସିକ ରଖିଥିଲି, ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ପଶୁ ବଳିଟିଏ ଭୋଗ ଦେବି ବୋଲି। ଏବେ ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ, ସେଥିପାଇଁ ମାନସିକ ପୂରଣ କରିବା ପାଇଁ ଆସିଛି। ମୁଁ ତାଙ୍କୁ ପୁଣି ପ୍ରଶ୍ନ କଲି, ସାରା ଜଗତର ମା ସେ, ମା କ'ଣ କହିଥିଲେ କି ବଳି ନେଲେ ହିଁ ପୁଅ ଭଲ ହେବ? ସେ ମୋତେ ଉତ୍ତର ଦେଲେ, ହଜାର ହଜାର ଲୋକ ମାନସିକ ରଖୁଛନ୍ତି, ସମସ୍ତଙ୍କର ପୂରଣ ହେଉଛି। ମୁଁ ମଧ୍ୟ ରଖିଥିଲି, ମୋର ମଧ୍ୟ ପୂରଣ ହେଇଛି। ମୁଁ ତାଙ୍କୁ କହିଲି, ମାନସିକ ଭକ୍ତି ଓ ନିଷ୍ଠାରେ ଥାଏ, କେଉଁ ପଶୁ ବଳିରେ ନୁହେଁ। ସେ ଏତକ ଶୁଣି ଚାଲିଯାଆନ୍ତି ସେଠାରୁ। ଆଚ୍ଛା, ଆପଣ କୁହନ୍ତୁ ତ, ସତରେ କ'ଣ ମାନସିକ ପୂରଣ କରିବା ପାଇଁ ପଶୁ ବଳିଟିଏ ଅତ୍ୟନ୍ତ ଆବଶ୍ୟକ?